ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଅନେକ ଅସୁବିଧାରେ ଦିନ କାଟୁଛନ୍ତି ଆଠମଲ୍ଲିକ ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତ ଡିଗିପଥର ଗ୍ରାମର ଅଧିବାସୀ। ଏ ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅନେକ ଅସୁବିଧାରେ ଦିନ କାଟୁଛନ୍ତି ଗାଁ ଲୋକେ। ଗାଁକୁ ନିତିଦିନିଆ ଯିବା ଆସିବା ପାଇଁ ଭଲ ରାସ୍ତାର ବ୍ୟବସ୍ଥା ନାହିଁ। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ସରକାର ଫେଲ। ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଗାଁ ଲୋକେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରନ୍ତିନି। ଏଇଠି ଆଜ୍ଞା 4 ବର୍ଷ ହେଲାଣି ଏଇ ଯେଉଁ ପ୍ରକଳ୍ପଟା ତିଆରି ହେଲାଣି, ଅସମ୍ପୂର୍ଣ୍ଣ ଭାବରେ ହୋଇଛି। ଏଠୁ ଆମେ ପାଣି ପାଇଥାନ୍ତୁ ପିଇବା ପାଇଁ, ଦୁର୍ଭାଗ୍ୟର କଥା 4 ବର୍ଷ ପୁରିଗଲା ପରେ ଆମେ ପାଣି ପାଇଲୁ ନାହିଁ। ନାଳ ଆଉ କୂଆ ଆମର ପିଇବା ପାଣିର ଭରସା। ଯେନ୍ କଣ୍ଟ୍ରାକ୍ଟରୀ କରିଗଲା ସେ କାମ କଲା ନାହିଁ, କିଛି ନାହିଁ, ଏମିତି କୁଆଁଟା ଖୋଳିକି ପକେଇ ଦେଇକି ଯାଇଛି। ପାଣି ଲାଗି ଆମର ନିହାତି ଦରକାର, ସେଥିପାଇଁ ଆମର ସରକାର ତ କିଛି କରୁନାହିଁ। ଗାଁରେ ସରକାରଙ୍କ ତରଫରୁ 4 ବର୍ଷ ପୂର୍ବେ ଲୋକଙ୍କ ସୁବିଧା ପାଇଁ ଏକ ପାଣି ଟାଙ୍କିର ବ୍ୟବସ୍ଥା କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ନିର୍ମାଣ ହୋଇଥିବା ଅର୍ଦ୍ଧନିର୍ମିତ ପାଣି ଟାଙ୍କିଟି ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏନେଇ ବି ଗ୍ରାମବାସୀ ସରକାରଙ୍କୁ ଯେତେ ଅନୁରୋଧ କରିଛନ୍ତି ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ବିକାଶର ଡିଣ୍ଡିମ ପିଟୁଥିବା ଦୀର୍ଘସ୍ଥାୟୀ ସରକାର ବାରମ୍ବାର ଗ୍ରାମବାସୀଙ୍କୁ ପ୍ରତାରଣା କରୁଥିବା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଆମ ଗାଁରେ ବହୁତ ପାଣି ଅସୁବିଧା, ସେଥିପାଇଁ ଆମେ ଜୋରୁ ପାଣି ଆଣିକିନା ପାଣି ପିଇବାରୁ ଆମର ଦେହ ବହୁତ ଅସୁବିଧା ହେଉଛି। ଆମର ଛୁଆପିଲା ସମସ୍ତେ ଅସୁବିଧାରେ ପଡ଼ିକିନା ଆମେ ବହୁତ ଅସୁବିଧା ପାଉଛୁଁ। ସପ୍ଲାଇ ପାଣି 3-4 ବର୍ଷ ହେଲା ଗୋଟେ କରିକି ଗାଁରେ ପାଣି ନାହିଁ। ଖରାଦିନ ହେଲେ କୂଅ ପୋଖରୀ ସବୁ ଶୁଖିଯାଉଛି, ଚୁଆ ଖୋଳି ଖୋଳି ଜୋରରୁ ପାଣି ଆଣିକି ପିଉଛୁ, ରୋଗ ବେମାରରେ ବି ପଡ଼ୁଛୁ। ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏଠି ସାତ ସ୍ୱପ୍ନ। ଆଠମଲ୍ଲିକରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।